ଏଇଟା କଣ ବା ଆଉ ତତେ କାହିଁ ଆଣିଛି ସାନ ଭାଇର ନା ଭାଉଜ ଆସିନି ବୋଲି ସିଏ କରୁଛି ନା ଆଉ ମାନେ ସାନ ଭାଇ ସ୍ତ୍ରୀ ହେଲେ ସାନ ଭାଇ କରିବ ହଁ ସେ କହୁଥିଲା କରିବ ବୋଲି ମୋ ଭଳିଆ କଣ ପିନ୍ଧିବା ଦେଇ ତ ମୋର ଆଉ କଣ ଆଉ କାହାର ଆଉ ମୁଁ ଆଣିଛି ସକାଶେ ବା ଏଇଟା କାହା କାମ କରୁଛ ସେଠି ଜମା ସେମିତି ହବ ନା ଗଦି ଉପରେ ମନା କର ମମି କହିଲା ମୋ ଝିଅକୁ ନିଅ ଆଉ ତା ସୁବିଧା ଅସୁବିଧା ବୁଝିବ ତା ସୁବିଧା ଅସୁବିଧା ବୁଝିବା କହିଛି ତୁ ମୋ ସୁବିଧା ଅସୁବିଧା ବୁଝିବୁନି କଣ ହିଁ ବା ମମି କହିଲା ବା କହିଲା ମୋ ଝିଅକୁ ତମ ହାତରେ ଟେକି ଦେଲି ଆଉ ଯାହା ସୁବିଧା ଅସୁବିଧା ମୋ ଝିଅର ଏମିତି ଟେକି ଦିଅନ୍ତି ଏମିତି ଟେକିଲା ମୋ ହାତଟାକୁ ଧରିଲି ଏମିତି କାନ୍ଦୁଥିଲୁ ତୁ ଦେଖିନୁ ହେଲା ବୁଝିଗଲୁ ନା ନାଇଁ ମାଉସୀ ବି ଥିଲା ସେଠି ବା ମାଉସୀ ନଥିଲା ମାଉସୀ ଧରିକି ଆଣୁନଥିଲା ନା ନାଇଁ କହିଲା ମୋ ଝିଅ ତମକୁ ଲାଗିଲା କହିନଥିଲା କଣ ବା ମନେ ପଡିଲା ତ ଅଇନା ସାଙ୍ଗେ ସାଙ୍ଗେ ଯିବୁ ନା କାଲି ସକାଳେ ଯିବୁ ଘର ଏଇଠି ହେଇଛି ଟି ସେଇ ଆମ ଆଗରେ ଘର ଆଗରେ ହେଇନି ତିଆରି ହେଇନି ଆମ ଘର ତମ ଘର ମଝିରେ ଆମ ମନ୍ଦିର ଯିବୁ କାନ୍ଥରେ କଣ ପିମ୍ପୁଡିଆର ଚାଲି ଚାଲି ଯାଉ ତୁ ଜାଣିପାରିବନି ବର୍ଷେ ଆଉ ତମ ଘର ବାଂଲାଦେଶ ତ ବର୍ଷେ ଲାଗିଯିବ ତମେ କାହିଁ ସେ ବେଦନା ବୁଝିପାରିବ ଝିଅ ପିଲାଙ୍କର ତମେ ଯାଇକି ଗୋଟେ ଦିନ କୋଉ ବନ୍ଧୁ ବାନ୍ଧବ ଘରେ ରହିପାରୁନ ଆମେ ତ ଜାଣି ସାରା ଜୀବନ ଭଲ ଲାଗିବ ଭଲ ଭାଙ୍ଗିକି ସେଠି ଆଇରନ୍ ଟା ଦେ ଚିରି ଦେବୁ ହଁ ହଉ ମୁଁ ଜାଣିଛି ତୋର ଅଧିକା ପଇସା ଆଣିକି ଦବୁ ଆଉ ଘସ ଘସ ଭଲ ଲାଗିବ ତା ହାତ ମୋଡୁଛୁ କଣ ଏମିତି ଭଲ ଲାଗିବ ଏପଟେ କାଟୁଛି ହଁ ଆଉ ଟିକେ ଏଇଟା ନୂଆ କାଟିଗଲା